ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ପୁଣି ଥରେ ସିବିଆଇରେ ତଦନ୍ତ। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି Manoj online solutions YouTube channel. ତ ଫ୍ରେଣ୍ଡସ୍, ଏହି ମମତା ମେହେରର ମର୍ଡ଼ର ହିଷ୍ଟ୍ରି ବାବଦରେ ମୁଁ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଥିଲି। ତ ଆଜି ପୁଣି ସେହି ମମିତା ମେହେର ମର୍ଡ଼ର ହିଷ୍ଟ୍ରିରେ ପୁଣି ଥରେ ସିବିଆଇରେ ତଦନ୍ତ ଚାଲିଛି। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ପୁଣି ଥରେ ସିବିଆଇ ତଦନ୍ତ ଦାବି ଉଠିଛି। ମମିତାଙ୍କ ପରିବାର ପକ୍ଷରୁ ରବିବାର ଏହି ଦାବି କରାଯାଇଛି। ନବ ନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରବିବାର ମମିତା ମେହେରଙ୍କ ପରିବାରଙ୍କୁ ଭେଟିବାକୁ ଯାଇଥିଲେ। ଝର୍ନିସ୍ଥିତ ମମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ମମିତାଙ୍କ ମା ବାପା ବିଧାୟକଙ୍କୁ ନେହୁରା ହୋଇ ମାମଲାର ସିବିଆଇ ତଦନ୍ତ କରିବାକୁ କହିଛନ୍ତି। ସେମାନେ କହିଥିଲେ ଯେ ଆମକୁ ଏଯାଏ ନ୍ୟାୟ ମିଳିନାହିଁ। ପୂର୍ବରୁ ଅନେକ ଥର ସିବିଆଇ ତଦନ୍ତ ଦାବି କରି ନିରାଶ ହୋଇଛୁ। ସିବିଆଇ ତଦନ୍ତ କରାଗଲେ ହିଁ ପ୍ରକୃତ ଦୋଷୀ ଧରାପଡ଼ିବ। ପରିବାର ଲୋକଙ୍କ କଥା ଶୁଣି ବିଧାୟକ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ସିବିଆଇ ତଦନ୍ତ ନେଇ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେବେ ବୋଲି ମମିତା ମେହେରଙ୍କ ମା ବାପାଙ୍କୁ ସେ ପ୍ରଶଂସନା ଦେଇଛନ୍ତି।